ଜୟ ଜଗନ୍ନାଥ, ଜୟ ମା ଦୁର୍ଗତିନାଶିନୀ ଦୁର୍ଗା। ଆଜି ହେଉଛି ପବିତ୍ର ଦଶହରା। ଆଜି ପବିତ୍ର ଦଶହରାରେ ସମଗ୍ର ଓଡ଼ିଆବାସୀଙ୍କୁ ପ୍ରତୀକ୍ଷା ଓ ମିଡ଼ିଆ ଏବଂ ଆମ ନୂଆ ଗାଁ 24 ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଶକ୍ତି ସ୍ୱରୂପିଣୀ କରୁଣାମୟୀ ଜଗତଜନନୀ ମା ଦୁର୍ଗା ଦୁନିଆର ସମସ୍ତ ଦୁଃଖ କଷ୍ଟ ଓ ଶୋକ ନିବାରଣ କରି ଜଗତର ମଙ୍ଗଳ ବିଧାନ କରନ୍ତୁ। ଏପରି ଭାବେ ଆମର ସମସ୍ତ ଦର୍ଶକଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚୟ ଭାବେ ବର୍ତ୍ତମାନ ଯେଉଁ ପର୍ବ ଚାଲିଛି, ପାର୍ବଣର ଋତୁ ଚାଲିଛି, ପର୍ବପର୍ବାଣିରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସହର ବଜାର ସବୁଠି ଦଶହରା ଦଶହରା ବାସୁଛି। ଆଜି ରାବଣ ରୂପରେ ଦୁଷ୍ଟ ପରାସ୍ତ କରି ରାମଚନ୍ଦ୍ର ବିଜୟ ଲାଭ କରିଥିଲେ ଏବଂ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଆଜି ଦିନଟିକୁ ଦଶହରା ଭାବେ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଚାଲନ୍ତୁ ଜାଣିବା ଆଜିର ଖବର। ଆଜିର ମୁଖ୍ୟ ଖବର, ସାରା ଓଡ଼ିଶା ଭିଜୁଛି ବର୍ଷାରେ, ବର୍ତ୍ତମାନ ଫିକା ପଡ଼ିଛି ଦଶହରା। ସେହି ଦଶହରା ପର୍ବ ଆମେ ତ ସବୁ ବର୍ଷ ପାଳନ କରୁଛେ, ଅତି ଆନନ୍ଦର ଉଲ୍ଲାସ ସହିତ ପାଳନ କରୁଛେ। ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ରାଜନୈତିକ ବ୍ୟକ୍ତି, ଅନୁଷ୍ଠାନ ତରଫରୁ ଆଜି ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରାଯାଇଛି, ସେମାନେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତ ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଖବର ଆଜିର, ଆଜି ହେଉଛି ଗୁରୁବାର 2/10/2025। କଟକରେ ମୁଖ୍ୟମନ୍ତ୍ରୀଙ୍କ ଦଶହରା ବୁଲା, ବିଭିନ୍ନ ପୂଜା ମଣ୍ଡପ ଯାଇ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ, 117 ପରୀକ୍ଷାର୍ଥୀ, 2 ଦଲାଲ ଗିରଫ। ପୂଜାରେ ଅପରାଧୀଙ୍କୁ ପୋଲିସର ଚେକମେଟ୍, 10 ଅପରାଧୀଙ୍କ ନାଁରେ ଲାଗିଲା 110 ଧାରା। ନୂଆଦିଲ୍ଲୀ ଖବର, ଭର୍ତ୍ତୃହରିଙ୍କ ଅର୍ଥ କମିଟି ବୈଜୟନ୍ତ ପଣ୍ଡାଙ୍କୁ ସିଲେକ୍ଟ କମିଟି ଓ ସପ୍ତଗିରି ଉଲ୍ଲାକା ଗ୍ରାମ୍ୟ ଉନ୍ନୟନ କମିଟିର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ଓଡ଼ିଶାର ବିକାଶକାୟ ଦୁର୍ଗାମୂର୍ତ୍ତି ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଥମ ଥର ପାଇଁ ରାଜଧାନୀର ଟାଙ୍ଗିବନ୍ତ ଗାଁରେ ପୂଜା ପାଉଛନ୍ତି 62 ଫୁଟର ମାଆଙ୍କର ମୂର୍ତ୍ତି। ଭୁବନେଶ୍ୱର ଖବର, ଅପରେସନ୍ ଅଗ୍ନିରେ 8 କୋଟି 24 ଲକ୍ଷ ଟଙ୍କା ବାଣ ଜବତ। ପର୍ଯ୍ୟଟକ ବେଶରେ ନିଶା ବେପାର, ଟ୍ରଲି ବ୍ୟାଗରେ ଗଞ୍ଜେଇ ନେବା ବେଳେ ଆରପିଏଫ୍ ଦ୍ୱାରା ଧରାପଡ଼ିଲେ। ସମ୍ବଲପୁରୀ ନୃତ୍ୟ ପାଇଁ ପ୍ରିୟଲ ପ୍ରଧାନଙ୍କୁ ହିନ୍ଦୁରତ୍ନ ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶା ପାଇଁ ଗୌରବ ଆଣିଲେ ସୁନା ଝିଅ ପ୍ରତିମା। ଆଇସିସି କ୍ରିକେଟ ବ୍ରଡକାଷ୍ଟିଂର ପ୍ରଥମ ଓଡ଼ିଆ ମହିଳା। ମୟୂରଭଞ୍ଜ ଖବର, ମୟୂରଭଞ୍ଜର ଅନ୍ତଃରାଜ୍ୟ ଲୁଟେରା ଗିରଫ, 4 ବାଇକ୍ ଜବତ। ସଡ଼କ ଦୁର୍ଘଟଣା, ଖୋର୍ଦ୍ଧାରେ 3 ମୃତ, ଅନୁଗୁଳରେ ଚାଲିଗଲା ଆର୍ଆଇଙ୍କ ପ୍ରାଣ। କଟକ, ଲଘୁଚାପଜନିତ ବର୍ଷା ଭାଙ୍ଗିଲା କଲେଜ ଛକ ଲାଇଟ୍ ଗେଟ୍। ବର୍ଷିଆ ଡାଲି ଆତ୍ମନିର୍ଭରତା ମିଶନକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ, ଲାଭାନ୍ୱିତ ହେବେ 2 କୋଟି ଚାଷୀ। କେନ୍ଦ୍ର କର୍ମଚାରୀଙ୍କ 3% ବଢ଼ିଲା ମହଙ୍ଗା ଭତ୍ତା, 55%ରୁ ବୃଦ୍ଧି ହୋଇ 58% ହେଲା। ରେପୋ ରେଟ୍ 5.5%ରେ ଅପରିବର୍ତ୍ତିତ, ମୁଦ୍ରାସ୍ଫୀତି 2.6 ଶତକଡ଼ା। ଆର୍ବିଆଇ ଜୈବ ଚିକିତ୍ସୀୟ ଅନୁସନ୍ଧାନ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଦେଶରେ ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ, ଧନୀ ମହିଳା ରୋଶନୀ ମଲହୋତ୍ରା, ଶାହରୁଖଙ୍କ ହେଲେ ନୂଆ ଏଣ୍ଟ୍ରି। ବିହାର ବିଧାନସଭା ନିର୍ବାଚନ ପାଇଁ ନୂଆ ମତଦାତା ତାଲିକା ଜାରି, 68 ଲକ୍ଷ ମତଦାତାଙ୍କ ନାଁ କଟିଲା, ଭୋଟର ଲିଷ୍ଟରେ 21 ଲକ୍ଷ 53 ହଜାର ନୂଆ ନାଁ ସାମିଲ ହୋଇଛି। ଏବେ ଚାପରେ ଚାପି ହୋଇଥିବା ମୁଣ୍ଡ ନୁଆଁଇଲେ ନକ୍ଭି, ୟୁଏଇ ବୋର୍ଡକୁ ଫେରାଇଲେ ଟ୍ରଫି, ଦୁଃଖ ପ୍ରକାଶ କଲା ଏସିସି। ଆମେରିକାରେ ସଟ୍ଡାଉନ୍, ସମସ୍ତ ସରକାରୀ କାର୍ଯ୍ୟ ଠପ୍, ସିନେଟ୍ ଫଣ୍ଡିଂ ବିଲ୍ ପାସ୍ ନ ହୋଇ ପାରିବାରୁ ସଟ୍ଡାଉନ୍। 20 ଲକ୍ଷ କର୍ମଚାରୀଙ୍କୁ ମିଳି ନପାରିଲା ଦରମା। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ଖାସ୍ ଖବର, ଦେଶ ବିଦେଶର ଖବର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଚାଲନ୍ତୁ ଜାଣିବା ଆଜିର କିଛି ବିଶିଷ୍ଟ ଖବର। ଚାଲନ୍ତୁ ଯିବା ଆଜିର କିଛି ବିଶିଷ୍ଟ ଖବର ଏବଂ ଇତିହାସ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯୋଗୁଁ ବର୍ଷାରେ ପ୍ରଭାବିତ ହେବ ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଜିଲ୍ଲା। କ୍ରୀଡ଼ା ବର୍ଷ 2025-26 ପାଇଁ ଓଡ଼ିଶା ରଣଜୀ ଟିମ୍ ଘୋଷଣା। 3ଟି ମ୍ୟାଚ୍ ପାଇଁ 15 ଜଣିଆ ଟିମ୍ରେ ଶୁଭ୍ରାଂଶୁ ସେନାପତି ଅଧିନାୟକ ହେବେ। ଭୁବନେଶ୍ୱର ନନ୍ଦନକାନନ ପାଇଁ ନୂଆ ସମୟ, ସକାଳ 8ଟାରେ ଖୋଲିବ, ସନ୍ଧ୍ୟା 5ଟାରେ ବନ୍ଦ ହେବ। ରାଜ୍ୟ ସରକାରଙ୍କ ହାତୀଙ୍କ ପାଇଁ ଘର କରିବେ, ଘର ନଥିବାରୁ ସେମାନେ ବୁଲୁଛନ୍ତି ବୋଲି କହିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଣ୍ଟୁଖୁଣ୍ଟିଆ। ପୋଲିସ ସବ୍ ଇନ୍ସପେକ୍ଟରକୁ ଚାକିରି ପାଇଁ 25 ଲକ୍ଷ ଲେଖାଏଁ ଲାଞ୍ଚ କାରବାରରେ 117 ଗିରଫ। ଆନ୍ଧ୍ର ବିଜୟନଗର ସେମାନଙ୍କୁ ମିଳିଥାନ୍ତା ପ୍ରଶ୍ନପତ୍ର। ଛାତ୍ର ବିଜେଡି ରାସ୍ତାକୁ ଓହ୍ଲାଇବ, 15 ମାସରେ 15 ଥର ନିଯୁକ୍ତି ପରୀକ୍ଷା ବାତିଲ, ସିବିଆଇ ତଦନ୍ତ ଦାବି। ପୂଜାରେ ରାଜଧାନୀ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ିଗଲା। ରସୁଲଗଡ଼ ଛକରେ ଯିଏ ଯୁଆଡ଼େ ପାରିଲା ସିଆଡ଼େ ପଶିଗଲେ। ସିସିଟିଭି ଓ ଆପ୍ ଦ୍ୱାରା ନିୟନ୍ତ୍ରଣ ହେଲାନି। ନୟାଗଡ଼ ଦଶପଲ୍ଲା ଗେଣ୍ଡାଳି ଗ୍ରାମରେ ପହଞ୍ଚିଲାନି ଆମ୍ବୁଲାନ୍ସ। 2 କିମି ଖଟିଆରେ ବୋହି ରୋଗୀଙ୍କୁ ନେଲେ ଗ୍ରାମବାସୀ। ଭୁବନେଶ୍ୱରରେ ପର୍ଯ୍ୟଟକ ବେଶରେ ଟ୍ରଲି ବ୍ୟାଗରେ ଗଞ୍ଜେଇ ନେବା ବେଳେ ରେଲୱେ ସୁରକ୍ଷା ବଳଙ୍କ ଦ୍ୱାରା ଚାଲାଣକାରୀ ଧରାପଡ଼ିଲା। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ଏବଂ ସ୍ୱାମୀ ଡେଭିଡଙ୍କର ବିରୋଧରେ ତାଙ୍କ ଘରୋଇ ସହାୟିକା ରାୟଗଡ଼ାର ପ୍ରିୟଙ୍କା ଆଣିଲେ ନିର୍ଯାତନା ଅଭିଯୋଗ। ମହାରାଷ୍ଟ୍ରରେ ଜଣେ ଜିଲ୍ଲାରେ ଗର୍ବା ନାଚ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଣ୍ଡା ଫିଙ୍ଗି ବିପର୍ଯ୍ୟସ୍ତ କରିଦେଲେ ଅଣହିନ୍ଦୁ। ବିହାର ଚୂଡ଼ାନ୍ତ ଭୋଟ ତାଲିକା ପ୍ରକାଶ ହୋଇଯାଇଛି। ସ୍ୱାମୀଙ୍କ ଋଣ ପରିଶୋଧ କରିଥିବା ସ୍ତ୍ରୀ ସବୁ ସମ୍ପତ୍ତିର ମାଲିକାଣୀ ହୋଇପାରିବେ ନାହିଁ, କହିଲେ ଦିଲ୍ଲୀ ହାଇକୋର୍ଟ। ମହିଳା ଦିନିକିଆ ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ସହ ଆୟୋଜକ ଶ୍ରୀଲଙ୍କାକୁ 59 ରନରେ ଭାରତ ପରାସ୍ତ କରିଛି। ଆମେରିକାରେ ସିନେଟ୍ ଫଣ୍ଡିଂ ବିଲ୍ ପାସ୍ ନ ହେବା ଲାଗି ସଟ୍ଡାଉନ୍। 20 ଲକ୍ଷ କର୍ମଚାରୀଙ୍କୁ ମିଳି ନପାରେ ଦରମା। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 69କୁ ବୃଦ୍ଧି ପାଇଛି। ଆଜି ଆନ୍ତର୍ଜାତୀୟ ଅହିଂସା ଦିବସ। ଆଜି ବିଶ୍ୱ ମଦ୍ୟପାନ ନିରୋଧ ଦିବସ। ଆଜିର ଜନ୍ମଦିନ ଲାଲବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ଆଶା ପାରେଖ, ପର୍ସିସ ଖମ୍ବାଟା, କେ କେ ମେନନ, ରଚନା ବାନାର୍ଜୀ, ପ୍ରକାଶ ଅମୃତ ରାଜ। ଆଜି ତିରୋଧାନ ରାଜକୁମାରୀ ଅମୃତ କୌର, ଚିନ୍ତାମଣି ଦେଶମୁଖ। ଆଜିର ଇତିହାସ 1951 ଭାରତୀୟ ଜନସଂଖ୍ୟା ତିଆରି ହେଲା। 1952 ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ। 1961 ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ ସ୍ଥାପନ। 1985 ଯୌତୁକ ନିରୋଧ ପ୍ରଣୟନ ଆଇନ। ଏହିପରି ଭାବେ ଆଜି ଦିନଯାକର କିଛି ମୁଖ୍ୟ ଖବର, କିଛି ଖାସ୍ ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆପଣ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଭାବେ ଆମ ଆପଣଙ୍କ ପାଖରେ ଆମେ ସାରାଦିନର ଟେକ୍ନିକ୍ ଖବର, ପ୍ରତି ମୁହୂର୍ତ୍ତର ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ନମସ୍କାର।